ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଶା କରୁଛି କି ଆପଣମାନେ ପ୍ରାୟତଃ ଭଲ ଥିବେ। ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆପଣମାନଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲାଜୀ। ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ ଏବଂ ଶୁଭକାମନା। ଏହି ବର୍ଷଟି ଯେମିତି ଆପଣମାନଙ୍କର ସବୁବେଳେ ହସ ଖୁସିରେ ଭରା ଜୀବନ ଶାନ୍ତିମୟ ହେଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଆପଣଙ୍କୁ ଭଲ ରଖନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ ପ୍ରଭୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ କି ପଛ 2024 ବର୍ଷଟି ଆପଣଙ୍କର ଯାହା ବି ଅତିବାହିତ ହୋଇଯାଇଛି, ଯାହା ବି ମନ କଷ୍ଟ, ଭୟ, ପୀଡ଼ା, ବ୍ୟାଧି ଯାହା ବି ଥିଲା, ତାକୁ ଆପଣ ଦୂରେଇ ଦିଅନ୍ତୁ। ଆଉ ଏ ବର୍ଷଟି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ କି ଭଗବାନ, ମୁଁ କିଛି ଜାଣିନି, ଆପଣ ମୋର, ଆପଣ ମୁଁ ମୁଁ ଆପଣଙ୍କର, ଆଉ ଯାହା କରିବେ ଆପଣ। ଆପଣ ଏଇଆ କହି ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କର ବହୁତ କିଛି, ବହୁତ କିଛି ଭଲ ହେବ। ଭରସା କରନ୍ତୁ ଆଉ ଭଗବାନଙ୍କ ଶରଣରେ ସମର୍ପଣ କରିଦିଅନ୍ତୁ ନିଜକୁ। ମନ ଭିତରେ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କୁ ସଫଳତା ମିଳିବ। ଏହି ନୂତନ ବର୍ଷର ପ୍ରଥମ ଦିନରେ ନିହାତି ଭାବରେ ଆପଣ ମନ୍ଦିର ଯାଆନ୍ତୁ ଆଉ ମନ୍ଦିର ଯାଇ ନିହାତି ଭାବରେ ଗୋଟେ ଦୀପ ଲଗାଇ ଭଗବାନଙ୍କୁ ସେଠି ବସି ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଭଗବାନ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ। ଆଉ ଆପଣଙ୍କର ପିଲାମାନେ ଯାହା ବି ଛୋଟ ଛୁଆ, ଛୋଟ ପିଲାମାନେ ଯାହା ବି ଯେତେ ବି ଅଛନ୍ତି, ତାଙ୍କୁ ଭଗବାନଙ୍କ ମନ୍ଦିରକୁ ସାମ୍ନାକୁ ନେଇକି ଯାଆନ୍ତୁ। ନେଇକି ତାଙ୍କୁ ସେଠି ବସାଇ ହନୁମାନ ଚାଳିଶାର ପାଠ କରାନ୍ତୁ। ନିହାତି ଭାବରେ ଆପଣଙ୍କର ଏଇ ବର୍ଷଟି ଶୁଭମୟ ହେବ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ପାଖରେ ସଦା ସର୍ବଦା ରହିବେ। ଆଉ ପୂର୍ବ ବର୍ଷରେ ମୁଁ କହି ରଖିବି କି ଆପଣମାନେ ଯାହା ଉପରେ ବି କିଛି ରାଗ ରୁଷା, ଅଭିମାନ ଯାହା ବି କିଛି ରଖିଛନ୍ତି ନା, ତାକୁ ଆପଣ ମନରୁ ବାହାର କରିଦିଅନ୍ତୁ। କାହିଁକିନା ଆମର ମେନ୍ ଶତ୍ରୁ ହେଉଛି ରାଗ। ରାଗ, ମୋହ, ମାୟା, ହିଂସା ରଖିକି ଆମେ କେବେ ବି ଆଗକୁ ବଢ଼ିପାରିବାନି। ସବୁ କିଛି ଦୂରେଇ ଦିଅନ୍ତୁ। ରାଗ ରୁଷାରେ ଆମକୁ କିଛି ବି ଆମକୁ ମିଳିବନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ନିଜକୁ ନିଜ ସମର୍ପଣ କରିଦିଅନ୍ତୁ ଆଉ ପ୍ରଭୁଙ୍କ ଶରଣରେ ଆସିଯାଆନ୍ତୁ। ସେହି ତୁମକୁ ଉଦ୍ଧାର କରିବେ। ଆଉ ଏଠି ଦୁନିଆରେ କେହି ସତ ନାହାନ୍ତି। ତ ଗୋଟେ ଜିନିଷ ମନ ରଖିଥାଅ କି ସର୍ବଦା ସର୍ବଦା ସବୁବେଳେ ଆପଣ ଭଗବାନଙ୍କୁ ମାନି ଚାଲନ୍ତୁ। ଭଗବାନ ହିଁ ଆପଣଙ୍କୁ ସାଥ ଦେବେ। ଆଉ ଯାହା ବି କିଛି ଦୁଃଖ, କଷ୍ଟ, ଭୟ, ପୀଡ଼ା ଆଦି ବ୍ୟାଧି ଆସୁଛି, ଆପଣଙ୍କର ଯିଏ ଶତ୍ରୁ ବିଗାଡ଼ୁଛି, ଯାହା ବି କରୁଛି, ଆପଣ ତାକୁ ହସି ହସି ଆପଣଙ୍କ ଭିତରେ ଚାପି ଦିଅନ୍ତୁ। ଦେଖିବେ, ଭଗବାନ ତାଙ୍କ କଥା ଭଗବାନ ନିହାତି ଭାବରେ ବୁଝିବେ। ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ମିଳିବ। ମନ ଭିତରେ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇକି ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେନି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରିବି କି ଆପଣଙ୍କୁ ସଦା ସର୍ବଦା, ଆପଣଙ୍କ ପରିବାରକୁ ସଦା ସର୍ବଦା ପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ଆଉ ହସମୟ ଉଲ୍ଲାସରେ ଭରି ରଖିବେ। ମୋର ଏତିକି ପ୍ରାର୍ଥନା କି ପଛ ବର୍ଷଟି ଯାହା ବି ହୋଇଯାଇଛି ହୋଇଯାଇଛି, କିନ୍ତୁ ଏ ବର୍ଷଟି ଯେମିତି ଆପଣମାନଙ୍କର ସୁଖ ସର୍ବଦା ସବୁବେଳେ ଭରି ରହୁ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି। ଆଜି ପାଇଁ ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।